ହାଏ ଫ୍ରେଣ୍ଡସ୍, ମୁଁ ଆଜି ଚିକେନ୍ ବନେଇବି। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପ୍ରଥମେ ମୁଁ ଚିକେନ୍କୁ ବଢ଼ିଆ ସେ ଧୋଇ ଦେଇଛି। ତାପରେ ଆଳୁ କାଟି ନେଇଛି। ଆଳୁର ଚୋପା ଛଡ଼େଇନି, ଆପଣ ବି ଛଡ଼େଇବେନି। ତାପରେ ମସଲା ପାଇଁ ପିଆଜ, ରସୁଣ, ଅଦା, ଜିରା ନେଇଛି। ତାପରେ ତେଲ କଢ଼େଇରେ ପକେଇକି ଆଳୁ ଭାଜି ନେଇଛି। ତାପରେ ଟିକେ ଚିନି ପକେଇଲି। ତାପରେ ତେଜପତ୍ର, ଡାଲଚିନି, ପିଆଜ କାଟିକି ରଖିଥିଲି, ତାକୁ ପକେଇଲି। ତାପରେ ଟିକେ ପିଆଜ ଭାଜି ସାରିଲା ପରେ ଟମାଟର ପକେଇଲି। ଟମାଟର ପକେଇ ସାରିଲା ପରେ ତାକୁ ଟିକେ ଭଲସେ ଭାଜିଲି। ତାପରେ ଲଙ୍କା ଗୁଣ୍ଡ ପକେଇଲି। ଲଙ୍କା ଗୁଣ୍ଡ ପକେଇଲେ ତେଲରେ ବହୁତ ଭଲ ନାଲି ଦେଖାଯିବ, ସେଥିପାଇଁ ପକେଇଲି। ତାପରେ ମସଲା ପକେଇଲି। ମସଲା ପକେଇ ସାରିଲା ପରେ ହଳଦୀ, ଲୁଣ ପକେଇଲି। ତାକୁ ବଢ଼ିଆ ସେ ଟିକେ କଷିଦେଲି ହାଲକା। ତାପରେ ମୁଁ ତାକୁ ଚିକେନ୍ ଧୋଇକି ରଖିଥିଲି ବଢ଼ିଆ ସେ, ତାପରେ ତାକୁ ଚିକେନ୍ ପକେଇ ଦେଇଛି। ତାପରେ ଚିକେନ୍ କଷିଦେବି। ଚିକେନ୍ କଷି ସାରିଲା ପରେ ତାପରେ ମୁଁ ପକେଇ ଦେଇଛି। ତାପରେ ଧନିଆ ପାଉଡ଼ର ପକେଇଦେଲି। ଧନିଆ ପାଉଡ଼ର ପକେଇକି ମୁଁ ବଢ଼ିଆ ସେ କଷିଲି। କଷିକି ଟିକେ ଘୋରେଇ ଦେଲି ତାକୁ ସିଝିବା ପାଇଁ। ବଢ଼ିଆ ସେମିତି ସିଝିଗଲା। ତାପରେ ପୁଣି ତାକୁ ଢାଙ୍କଣା କାଢ଼ିକି ଟିକେ ଗୋଳେଇ ଦେଲି। କସ୍ତୁରୀ ମେଥି ପକେଇଦେଲି। କସ୍ତୁରୀ ମେଥି ପକେଇକି ବଢ଼ିଆ ସେ ଗୋଳେଇଦେଲି। ତାପରେ ପକେଇଲି ମିଟ୍ ମସଲା। ମିଟ୍ ମସଲା ପକେଇକି ତାକୁ ବଢ଼ିଆ ସେ କଷିଦେଲି। ତାପରେ ଟିକେ ମୁଁ ଆଳୁ ପକେଇଦେଲି। ଆଳୁ ପରେ ପକେଇବେ, ନହେଲେ ଘାଣ୍ଟି ହେଇଯିବ ଆଳୁ। ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ କିଛି ସମୟ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଲି। ସିଝିବା ତରକାରୀ ମୋର ଅଲମୋଷ୍ଟ ହେଇଗଲା। ତାପରେ ମୁଁ ଧନିଆ ପତ୍ର ପକେଇଦେଲି, ଟିକେ ବଟର୍ ପକେଇଦେଲି। ମୋ ତରକାରୀ ରେଡ଼ି ହେଇଯାଇଛି ଆଉ ବହୁତ ଭଲ ବି ଲାଗୁଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ please. Love you all, God bless you all. Please support me. ବହୁତ ମେହନତ କରୁଛି, ପ୍ଲିଜ୍।